ଏମିତି ତ ଗୁରୁବାର ଦିନ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ସମର୍ପିତ ଅଟେ। ଏହି କାଳରେ ଏହାଙ୍କ ପୂଜା ଦ୍ୱାରା ସବୁ ମନୋକାମନା ପୂର୍ଣ୍ଣ ହୋଇଥାଏ। କଣ ଆପଣ ଜାଣନ୍ତି, ଗୁରୁବାରକୁ ମା ଲକ୍ଷ୍ମୀଙ୍କ ପୂଜା ଏବଂ କିଛି ଖାସ କାମ କରିବା ଦ୍ୱାରା ସର୍ବଦା ମା ଲକ୍ଷ୍ମୀ ଘରେ ବାସ କରନ୍ତି। ସକାଳର ବ୍ରହ୍ମ ମୁହୂର୍ତ୍ତରେ ଘରକୁ ସଫା କରି ଚାଉଳରେ ଝୋଟି ପକାନ୍ତି, ମା ଲକ୍ଷ୍ମୀଙ୍କ ପାଦ ଚିହ୍ନ ନିଶ୍ଚିତ ବନାଇବେ। ଏହି ମାର୍ଗଶିର ଗୁରୁବାର କମ୍ ସମୟ ପାଇଁ ଶୁଭ ମୁହୂର୍ତ୍ତ ଆଣିଛି, ତଥାପି ଆପଣ ଏହି କାର୍ଯ୍ୟ ସକାଳୁ ସକାଳୁ କରିନେବା ଉଚିତ। ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କୁ ସକାଳ ଓ ସନ୍ଧ୍ୟା ଦୀପଦାନ ଆଜି ହିଁ କରିବେ ଏବଂ ବ୍ୟାପାର ସମ୍ବନ୍ଧୀୟ ଖାତାପତ୍ରରେ ହଳଦୀ ବା କେଶରର ଟୀକା ଲଗାଇବେ। ଏହା ହେଉଛି ଆଜିର ବିଶେଷ ଉପାୟ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଜିକା। 8 ଡିସେମ୍ବର 2022 ଦିନ ଗୁରୁବାର, ବିଛା 23 ଦିନ, ମାର୍ଗଶିର 17 ଦିନ, ଶୁକ୍ଳ ପକ୍ଷ ପୂର୍ଣ୍ଣିମା, ନକ୍ଷତ୍ର ରୋହିଣୀ। ଆଜିର ଚନ୍ଦ୍ର ରାଶି ବୃଷ, ତୁଳା ଓ କୁମ୍ଭ ରାଶିର ଘାତବାର। ଆଜିର ଅମୃତକାଳର ସମୟ ସକାଳ 7:01 ଆରମ୍ଭ ହୋଇ ସକାଳ 8:25 ଏବଂ ପୁଣି ଦିନବେଳା 1:57 ଆରମ୍ଭ ହୋଇ ଦିନବେଳା 3:20। ରାହୁକାଳର ସମୟ ଦିନବେଳା 1:31 ଆରମ୍ଭ ହୋଇ ଦିନବେଳା 2:49। ଆଜିର ସୂର୍ଯ୍ୟ ଉଦୟର ସମୟ ସକାଳ 6:10, ସୂର୍ଯ୍ୟାସ୍ତର ସମୟ ସନ୍ଧ୍ୟା 5:07। ଆଜି ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର। ଆଜିର ରାଶିଫଳ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି ରହିବ ଜାଣିନିଅନ୍ତୁ ଏବଂ ଆଜିର ଉପାୟଟି ନିଶ୍ଚିତ କରିବେ।